ଅଣାକାର ବ୍ରହ୍ମ ସର୍ବଶକ୍ତିମାନ ଏ ଛପନା କରି ଯିବ ତାଙ୍କଠୁ ଖେଳିଛନ୍ତି। ତେଣୁ ସେ କହିଲେ ଚାରିଖାନି ଯିବ ଜନ୍ମ ହୋଇଲେ ଏହି ଜଳ ପବନରୁ ନିଶବଦ ଘରୁ ଭେଦ ଉଦେ ହେଲା ଉଛୁଳି ବ୍ରହ୍ମ ଭାଣ୍ଡରୁ ଚାରି ଦିଗେ ରହିଲେ ଭାଗେ ଉଡ଼ା ଖାନି ବୋଲାଇଲେ ଚଳ ଖାନିରେ ସଞ୍ଚରି ଗଲେ ଅଚଳରୁ ତରୁତୃଣ ହେଲେ ବୁଡ଼ା ଖାନି ଜଳରେ ରହିଲେ ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ। ତେଣୁ ଜଳ ପବନରେ ଆମ ଦେହ ରହିଛି। ଜଳ ପବନ ରହିଲେ ଏ ଦେହ ରହିପାରିବ ନାହିଁ। ତେଣୁ ସେଇ ପ୍ରଭୁ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କୁ ଶଯ୍ୟା ତ୍ୟାଗ କରି ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯିଏ ଦର୍ଶନ କରିବ ନିଶ୍ଚିତ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବ। ଅନ୍ୟମାନେ ଯିଏ ଯେମିତି କର୍ମ କରିବ ସେ ଅନୁସାରେ ଫଳ ମିଳିବ। ଜଣେ ମୂଲିଆ ସକାଳ 6ଟାରୁ ଯାଉଛି ସନ୍ଧ୍ୟା 5ରେ ଆସୁଛି, ସେ ଯେତିକି ମଜୁରୀ ପାଇବ। ଆଉ ଜଣେ ମଜୁରିଆ ଦିନ 9ଟାରେ ଯିବ 3ଟାରେ ଆସିବ, ସେତିକି ମଜୁରୀ ସେ ପାଇବ କି? ଆମେ ସମସ୍ତେ ଯେତେ ଜୀବ ଅଛେ ସମସ୍ତେ